ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ନଦୀ କୂଳରେ ଅବସ୍ଥିତ ଭାରତୀୟ ସହର ବିଷୟରେ। ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସହର ନଦୀ। ତ୍ରିଟିନାପଲ୍ଲୀ କାବେରୀ ନଦୀ କୂଳରେ ଅବସ୍ଥିତ। ବ୍ରୋଚ୍ ନର୍ମଦା ନଦୀ କୂଳରେ ଅବସ୍ଥିତ। କାଞ୍ଚିପୁରମ୍ କାବେରୀ ନଦୀ କୂଳରେ ଅବସ୍ଥିତ। ବାରାଣାସୀ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଫିରୋଜପୁର ସତଲେଜ ନଦୀ କୂଳରେ ଅବସ୍ଥିତ। କାନପୁର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଅହମ୍ମଦାବାଦ ସାବରମତୀ ନଦୀ କୂଳରେ ଅବସ୍ଥିତ। ଗୟା ଫଲ୍ଗୁ ନଦୀ କୂଳରେ ଅବସ୍ଥିତ। ଆଗ୍ରା ଯମୁନା ନଦୀ କୂଳରେ ଅବସ୍ଥିତ। ଆଲାହାବାଦ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ଠାରେ ଅବସ୍ଥିତ। ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅବସ୍ଥିତ। ଲୁଧିଆନା ସତଲେଜ ନଦୀ କୂଳରେ ଅବସ୍ଥିତ। ଅଯୋଧ୍ୟା ସରଜୁ ନଦୀ କୂଳରେ ଅବସ୍ଥିତ। ହାଇଦ୍ରାବାଦ ମୁସି ନଦୀ କୂଳରେ ଅବସ୍ଥିତ। ବଦ୍ରିନାଥ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। କଟକ ମହାନଦୀ କୂଳରେ ଅବସ୍ଥିତ। ଜାମଶେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଉଜ୍ଜୟିନୀ ସିପ୍ରା ନଦୀ କୂଳରେ ଅବସ୍ଥିତ। ଜାମ୍ମୁ ତାୱା ନଦୀ କୂଳରେ ଅବସ୍ଥିତ। ଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ଗୁଆହାଟୀ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପାଟନା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଶ୍ରୀନଗର ଝେଲମ ନଦୀ କୂଳରେ ଅବସ୍ଥିତ। ବିଜୟୱାଡ଼ା କୃଷ୍ଣା ନଦୀ କୂଳରେ ଅବସ୍ଥିତ। ରାଜମହେନ୍ଦ୍ରୀ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଜବଲପୁର ନର୍ମଦା ନଦୀ କୂଳରେ ଅବସ୍ଥିତ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।